ଆପଣ ଦେଖିପାରୁଥିବେ, ମନ୍ଦିର ଦୁଆର ମୁହଁରେ କେତେ ଜୋରେ ପାଣି। ଏଇଟା ହେଲା, ଆପଣ ଦେଖିପାରୁଥିବେ ମନ୍ଦିର ଭିତରେ ଦେଖିପାରିବ। କାଲିର ଭ୍ୟୁ ଦେଖେଇଥିଲି ଆପଣମାନଙ୍କୁ, ଏବେର ଭ୍ୟୁ ଦେଖନ୍ତୁ। ଆରେ, କେତେ ମାତ୍ରା ନଈ ଫୁଲ ହେଇ, ମାନେ ବହୁତ ଏରିଆ ପାଣି ଯାଇଛି। ଆପଣ ଦେଖିପାରୁଥିବେ, ସେପଟ ଏରିଆକୁ ପଳେଇଛି ପାଣି ଆଉ ବହୁତ ଲୋକ ବି ହଇରାଣ ବି ହଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ମୁଁ ବି ବହୁତ ଭଲରେ ଅଛି। କାଲି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇଥିଲି ଯାଇକି ଆମ ଗାଁକୁ ବନ୍ୟା ପାଣି ଆସିଛି। ସେଥିପାଇଁ ଗୋଟେ ଫେର ଗୋଟେ ଭିଡ଼ିଓ ଯାଇକି ନେଇକି ଆସିଛି। ଆଉ ସକାଳୁ ମୁଁ ଯାଇଥିଲି ପୋଲ ଆଡ଼କୁ, ପୋଲ ଆଡ଼ର ଭ୍ୟୁ ଚେକ୍ କଲି ଆଉ ବହୁତ ମାତ୍ରାରେ ବନ୍ୟା ପାଣି ଆସିଛି ଆଉ ରାସ୍ତା ଫାସ୍ତା ସବୁ ବୁଡ଼ି ଯାଇଛି। ଆପଣମାନଙ୍କୁ ନେଇକି ଯିବି ସେଠି, ଆପଣମାନଙ୍କୁ ଦେଖେଇବି, ନିଜେ ବି ଦେଖି ବହୁତ ଭଲ ଲାଗିବ। ଏ ଭିଡ଼ିଓ ଲାଷ୍ଟ ଯାଇ ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଆଉ ଭାଇ, ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ରେ ମୁଁ ଆଗକୁ ବଢ଼ିବି ଆଉ ନୂଆ ନୂଆ କିଛି ଭିଡ଼ିଓ ନେଇକି ଆସିବି, ଯିଏକି ଆପଣମାନେ ଲାଷ୍ଟ ଯାଇ ଆପଣମାନେ ଦେଖିବେ, ବହୁତ ଏଣ୍ଟରଟେନମେଣ୍ଟ କରିବେ। ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ସାଙ୍ଗମାନେ ପହଞ୍ଚି ସାରିଛୁ ଆମ ସ୍କୁଲ ପାଖରେ ଆଉ ମାଇନର ସ୍କୁଲ ଅଛି ଏଠି ଗୋଟେ। ଆଉ ଏବେ ଆପଣମାନଙ୍କୁ ଦେଖେଇବି ପଛ ବ୍ୟାକଗ୍ରାଉଣ୍ଡ କରିକି, କାହିଁକିନା ଏ ନଜାରା ପୁରା ଅଲଗା ପ୍ରକାର। ପାଣି ଯେମିତି ହେଇଛି ପଛ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ। ପଛ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖନ୍ତୁ ଆଉ ମୁଁ ଆଗକୁ ଯାଇ ଫାଙ୍କାରେ ଆପଣମାନଙ୍କୁ ଦେଖାଉଛି ଟୋଟାଲି ଏରିଆଟା। ଆଉ ଆପଣ ଲାଷ୍ଟ ଯାଇ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ସାହାଯ୍ୟରେ ଜଣେଇବେ କି କମେଣ୍ଟ ସାହାଯ୍ୟରେ ଜଣେଇଲେ ହିଁ ମୁଁ ଆଗକୁ ନୂଆ ନୂଆ କିଛି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ବନେଇବି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଖାସ୍ ବନଉଛି। ମୋ ଦିହଟା ବହୁତ ଖରାପ ଅଛି, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବନଉଛି। ଲାଷ୍ଟ ଯାଏଁ ଆପଣମାନେ ଦେଖିବେ, ମୋତେ ବହୁତ ଖୁସି ଲାଗିବ, ଆପଣଙ୍କୁ ବହୁତ ଖୁସି ଲାଗିବ। ଚାଲନ୍ତୁ, ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ତ ଆଉ କ'ଣ କରିବି? ଦେଖେଇବି, ପଛ ବ୍ୟାକଗ୍ରାଉଣ୍ଡ କରି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ଭାବରେ ପାଣି ହେଇଛି। ଆପଣମାନେ ତ ଦେଖିପାରୁଥିବେ, ଏ ଏରିଆରେ ଆପଣମାନଙ୍କୁ ବହୁତ ପ୍ରକାର ଭିଡ଼ିଓ କରିଛି। ଆଉ ଏଇ ଏରିଆରେ ମାନେ ପଡ଼ିଆ ଥିଲା, ଗୋରୁ ଗାଈ ଚରନ୍ତି। ବହୁତ ହଇରାଣ ବି ଏଇ ବର୍ଷ ହେବେ, କାହିଁକିନା ବର୍ଷ ବର୍ଷ ଯାଏଁ ଏଇନା କୌଣସି ପାଣି ଯାଇପାରିବ, କାହିଁକିନା ଇରିଗେସନ ବନ୍ଧ ହେଇଯାଇଛି। ସେଇପଟରେ ସିଧା ଗୋଟେ ହେଇଯାଇଛି ଆଉ ସେପଟରେ ଦିଟା ହେଇଯାଇଛି, କାହିଁକିନା ଛୁଆ ବି ସବୁ ଟ୍ୟୁସନ ଛୁଟି ହେଉଛନ୍ତି। ସେଠି ପାଣି ପ୍ରବଳ ରାସ୍ତାରେ ହେଇଯାଇଛି। ଫ୍ରି ବର୍ଷ ପାଣି କେବେ ରାସ୍ତାରେ ହୁଏନି, ଏ ବର୍ଷ ବି ହେଇଯାଇଛି। ଗୋଟିଏ ଘଣ୍ଟା ଭିତରେ ବୁଡ଼ିଗଲା ସବୁ କିଛି। ଆପଣମାନେ ନଜାରା ଦେଖନ୍ତୁ, କେତେ ମାନେ ଚିଲିକା ଭଳି ଲାଗୁଛି। ଚିଲିକାରେ ଏତେ ସୁନ୍ଦର ଲାଗିବନି, ଏଠି ଏତିକି ସୁନ୍ଦର ଲାଗୁଛି। ଆଉ ସେଠି ଲୋକ ଯାଉଛନ୍ତି। ଆଗକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖୁ, ମନ୍ଦିର ପାଖର ଭ୍ୟୁ ଆପଣମାନଙ୍କୁ ଦେଖେଇବୁ। ଆଉ ମନ୍ଦିର ବି ସାଇଡ୍ ରହିଛି, ସେ ପାଖରେ ଭେଳା ଲିଗ୍ ଖେଳୁଛନ୍ତି। ଚାଲନ୍ତୁ ଦେଖିଏ କ'ଣ ଲାଗୁଛି ଆପଣମାନଙ୍କୁ, କ'ଣ ଲାଗୁଛି। ବନ୍ୟା ପାଣି କେତେ ମାତ୍ରାରେ ଗୋଟେ ଘଣ୍ଟାରେ ବୁଡ଼ିଗଲା। ବହୁତ ଜୋର ସୁଅ ଦଉଥିଲା ଏଇ ପୋଲ ମୁଣ୍ଡ ପାଖରେ। ଆଉ ଗୋରୁ ଗାଈ ବି ବହୁତ ହଇରାଣ ବି ହଉଛନ୍ତି, କାହିଁକିନା ତାଙ୍କର ଖାଇବା ଜିନିଷ କିଛି ତାର ପାଣିରେ ସବୁ ମିଶିଗଲା। ଆଉ ବିଲକୁ ଲୋକ ଯାଇଥିଲେ, ତଥାପି ବିଲରେ ବି ପାଣି ହେଇଯାଇଛି ଯେ କି କୌଣସି ଘାସ ଫାସ ବି କୋଉ ନାହିଁ, ଲୋକ କାଟିକି ଆଣିକି ଦେବେ ଗୋରୁ ଆଗରେ। ପାଣି ସୁଅ ଚାଲିଛି, ଆପଣମାନେ ଦେଖିବେ, ବହୁତ ସ୍ପିଡ଼ରେ ଚାଲିଥିଲା, କାହିଁକିନା ବହୁତ ପାଣି ଓଭର ହେଇଯାଇଛି। ଆପଣମାନେ ଦେଖିପାରିବେ, ପାଣି ଓଭର ହେଇ ଦି ସାଇଡ଼ରେ ପାଣି ହେଇଛି। ଏଫାକ ସାଇଡ଼ରେ ପାଣି ହେଇଛି, କାହିଁକିନା ଏପଟେ ଇରିଗେସନ ବନ୍ଦ ହେଇଯାଇଥିଲା ବୋଲି। ଆଉ ଏଫାକରୁ ବି ପାଣି ଆଇଛି, ଆପଣମାନେ ଦେଖିପାରିବେ। ଆଉ ଆଗକୁ ଯାଇ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି, ରାସ୍ତା ପାଖକୁ ଯାଇକି ଭିଡ଼ିଓ ଦେଖାଉଛି, କାହିଁକିନା ଦେଖନ୍ତୁ, ଏଇଟା ପାଣି ପଞ୍ଚାୟତ ଘର ବି ବୁଡ଼ି ଯିବ ଆଉ କିଛି ସମୟ ଭିତରେ। ଆଉ ଏଠି ପାଣି ସୁଅ ଚାଲିବ। ଆଉ ଦେଖିପାରୁଥିବେ ତ ଆପଣମାନେ, ଭିତରେ ଗଡ଼ିଆଟା ଦେଖନ୍ତୁ, ପୁରା ଫୁଲ ହେଇଯାଇଛି। ଚାରିକର ଇଏ ହେଇଛି, ଦେବାଲ ହେଇଛି। ଆଉ ଏଟା ହେଲା ଆମର ଭି ସ୍କ୍ୱାଟର ଘର। ଆଉ ଆଉ ଚାଲନ୍ତୁ, ଆଗକୁ ଯାଇ ଦେଖିବା। ଏଟା ଯେ ଆମର ବୋର, ଏଟା ବୋର ବୁଡ଼ି ଯାଇଛି। ଆପଣମାନେ ତ ଦେଖିବେ ତ, ବୋର ବୁଡ଼ି ଯାଇଛି ମନ୍ଦିର ସାଇଡ୍, ଆପଣମାନେ ଦେଖନ୍ତୁ। ଆଉ ପାଣି ବି ଏଥିରେ ଆଣ୍ଠିଏ ପାଣି। ଆଉ ଆଗକୁ ଗଲେ ଆଉ ଏଗୁଡ଼ା ହଉ, ସକାଳେ ବୁଡ଼ି ନଥିଲା। ମୁଁ ଯେତେବେଳେ ଆସିଥିଲି, ଏଇଟା ସକାଳେ ଏତେ ବୁଡ଼ି ନଥିଲା। ଆଉ ପାଣି ବି ବହୁତ ଜୋରେ ବି ହେଲାଣି ଆଉ ଜିଆ ମାନେ ବି ଭାସିଲେଣି। ଏଇ ନାସନା ଭାରି ଲାଗୁଛି ରେ। ଆଉ ଆପଣମାନଙ୍କ ପାଇଁ ଖାସ୍ ଭିଡ଼ିଓ ବନଉଛୁ। ଆମର ତଳିଆ ଅଞ୍ଚଳ ଲୋକ, ଆଉ ସେଥିପାଇଁ ଯୋଉ ଟିକେ ବନ୍ୟା ହେଲା ବେଳକୁ ଆମ ଗାଁରେ ପଶିଯାଉଛି ପାଣି, ଯାଇକି ଆମେ ସମସ୍ତେ ଟୁବୁ ଟୁବୁ ହଉଛୁ। ଆଉ ଭିଡ଼ିଓ ଯାଇକି ଆମର ସେପଟକୁ ଯାଇକି ଦେଖୁଛି, ଆପଣ ଦେଖନ୍ତୁ ଆଗେ। ଛୁଆ ବି ଯାଉଛନ୍ତି ପଶିକି। ଆଉ ମନ୍ଦିର ଭିତରେ ପାଣି ବି ପଶିଯାଇଛି। ମନ୍ଦିର ଭିତରେ ଯାଇକି ଆପଣମାନଙ୍କୁ ଦେଖେଇବି। ଆଉ ମନ୍ଦିର ସାଇଡ୍ରେ ବି ପାଣି। ଲାଷ୍ଟ ଯାଇ ଆପଣମାନେ ଦେଖନ୍ତୁ, ଯାହା ଦେଖିଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓଟା ତମେ ଲାଷ୍ଟ ଯାଇ ନ ଦେଖିବ ଯଦି, ମୁଁ ଭିଡ଼ିଓ ବନେଇ କିଛି ଫାଇଦା ବି ହେଉନି। ଆଉ ଭାଇ, ଲାଷ୍ଟ ଯାଇ ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଥିବ, ତାର ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ କିଛି ସମୟ ଭିତରେ ଦୋକାନଟା ବି ବୁଡ଼ିଯିବ। ଦେଖ, ଦୋକାନ ତଳେ ବି ପାଣି ଲାଗିଗଲାଣି। ଆଉ କେତେ ଜୋରରେ ବହୁତ ବଡ଼ ବନ୍ୟା ବି ହେଲାନି, ଦେଖୁଥିବେ। ମନ୍ଦିର ସାଇଡ୍ ଆମ ଯିବା, ମନ୍ଦିର ସାଇଡ୍ରେ ଦେଖିବା କ'ଣ ପରିସ୍ଥିତି ହେଇଛି ବନ୍ୟା ପାଣି। ଆଉ ଚାଲନ୍ତୁ ଦେଖିବା, ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ। ସବୁ ପାଣି ତ ହେଇଯାଇଛି। ଏବେ ଆମେ ଯାଉଛୁ ନଈ ଆଡ଼କୁ। ଆପଣମାନଙ୍କୁ କହିଛୁ ନଈ ଆଡ଼କୁ ଯିବୁ। ଆଉ ନଈ ଆଡ଼କୁ ଯାଇକି ଆପଣମାନଙ୍କୁ ଭ୍ୟୁଟା ଦେଖିବୁ, ନଈର କ'ଣ ଭ୍ୟୁ ଅଛି। ଚାଲନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଆସି ଆମେ ପହଞ୍ଚି ସାରିଛୁ ଧ୍ରୁବାଟିଆ ପାଖରେ, ଯାଇକି ଆମର ଗାଁର ମଝି ଜାଗା ଉପରେ ପହଞ୍ଚି ସାରିଛୁ। ଆଉ ସିଆଡ଼ୁ ତ ଯାଇ ହେବନି, ପାଣି ପ୍ରବଳ। ଆଉ ପଛ ବ୍ୟାକଗ୍ରାଉଣ୍ଡ କରି କ୍ୟାମେରା କରି ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ। ଗୋରୁ ଗାଈ ରାସ୍ତା ଉପରେ ବନ୍ଧା ହେଇଛି। ସେ ଛୁଆଟା ବି ପଶିକି ଆଉଛି, କେତେ ପାଣି ତାକୁ ହଉଛି। ପଳା ପଳା, ବୁଡ଼ିଯିବୁ। ଗୋଟେ ଘଣ୍ଟା ଭିତରେ ବୁଡ଼ିଗଲା। ଦେଖିପାରୁଥିବେ କେତେ ଜୋରରେ ସୁଅ ଦଉଛି, ରାସ୍ତା ଉପରେ ପାଣି ପୁରା ଆଣ୍ଠି ଉପରେ ପାଣି ହେଉଛି। ତଥାପି ଆପଣମାନଙ୍କ ଭଲ ପାଇବା ପାଇଁ ଖାସ୍ ମୁଁ ଭିଡ଼ିଓ ବନଉଛି। ଆଉ ଆପଣମାନଙ୍କୁ ଦେଖିଥିଲି ସେଠି ଯାଇକି କାଲି ପାଣି ପଶୁଥିଲା ଯାଇକି ପୋଖରୀକି। ଏବେ ଦେଖନ୍ତୁ କେତେ ଜୋରେ ପାଣି ହେଇଛି ଆଉ ବହୁତ ସ୍ପିଡ଼ରେ ପାଣି ବି ହେଉଛି ଆଉ ଡଙ୍ଗା ବି ଆଡ଼ ପରିକି ଅଛି। ଡଙ୍ଗା ବହୁତ ମାନେ ନଈର ଭ୍ୟୁ ଦେଖେବି। ନଈର ଭ୍ୟୁରେ ଏମିତି ମଜା ଅଛି କି ଯାଇକି ଡଙ୍ଗା ଯାଉଛି, ଆପଣମାନଙ୍କୁ ଦେଖେଇବି। ସେ ଡଙ୍ଗା ମାନେ ଏତେ ପାଣିରେ ଡଙ୍ଗା ଯାଉଛି, ଆପଣମାନେ କେବେ ବି ଦେଖିନଥିବେ କି ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ତାଙ୍କମାନଙ୍କୁ ବି ମୁଁ ଦେଖେଇବି, ଦେଖିବେ। ଡଙ୍ଗା ମଧ୍ୟ ହେଇଛି। ଆମେ ନଈକି ପାଖକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛୁ। ସାଙ୍ଗମାନେ, ପହଞ୍ଚି ସାରିଛୁ ସେଇ ନଈକୂଳ ପାଖରେ। ନଈକୂଳର ମାନେ ଭ୍ୟୁଟା ଦେଖିବୁ। ନଈକୂଳରେ ଯେଉଁ ନଈ କୂଳିଆ ଅଞ୍ଚଳ ଯେଉଁ ଘର କରିଛନ୍ତି, ତାଙ୍କୁ କେତେ ବହୁତ ଅସୁବିଧା ହେଉଛି। ପାଣି ବି ତାଙ୍କ ଘର ଦୁଆର ମୁହଁରେ ସୁଅ ଚାଲିଛି। ମୁଁ ପଛ ବ୍ୟାକଗ୍ରାଉଣ୍ଡ ମାନେ ପଛ ବ୍ୟାକ୍ କରିକି ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଲାଷ୍ଟ ଯାଏଁ। ଦେଖିପାରିବ, କାଲିର ଭ୍ୟୁ ଦେଖେଇଥିଲି ଆପଣମାନଙ୍କୁ, ଏବେର ଭ୍ୟୁ ଦେଖନ୍ତୁ। ଆରେ, କେତେ ମାତ୍ରା ନଈ ଫୁଲ୍ ହେଇ ମାନେ ବହୁତ ଏରିଆ ପାଣି ଯାଇଛି। ଆପଣ ଦେଖିପାରୁଥିବେ, ସେପଟ ଏରିଆକୁ ପଳେଇଛି ପାଣି। ଆଉ ବହୁତ ଲୋକ ବି ହଇରାଣ ବି ହେଉଛନ୍ତି। ସେ ପାଖରେ ଗୋଟେ ଘର ଅଛି, ସେ ପାଖରୁ ମାନେ ରାସ୍ତା ଉପରକୁ ଆସିବା ପାଇଁ ବହୁତ ବି ହଇରାଣ ହେଉଛନ୍ତି। ଆଉ ଏଠି ଲୋକମାନେ ବି ଅଛନ୍ତି ଆଉ ସେପଟରେ ଲୋକ ବି ବାହାରି ପାରୁନାହାନ୍ତି ଘରୁ, କାହିଁକିନା ନଈକୂଳିଆ ଅଞ୍ଚଳ ଯେତିକ ଘର ଅଛି କି ଲୋକମାନେ ପଦାକୁ ବାହାରି ପାରୁନାହାନ୍ତି। ଆଉ ଆମେ ଯିବା ସେପଟେ ଭୁଟୁବୁଟୁର ଏରିଆ ନେବା। ଭୁଟୁବୁଟୁର ମାନେ ସେଠି କ'ଣ ପରିସ୍ଥିତି ହେଇଛି, ଭୁଟୁବୁଟୁ ଲାଗୁଛି କି ନ ଲାଗୁଛି, ଆଜିର ପାଣି ଏତେ ଜୋର ହେଇଛି ମାନେ ଭୁଟୁବୁଟୁ ବନ୍ଦ ଥିବ କି କହି ହେଉନି। ଯିବା ସେଠୁ ଭ୍ୟୁର ଚେକ୍ କରିବା। ଆଉ ଚାଲନ୍ତୁ ଲାଷ୍ଟ ଯାଇ ଆପଣମାନେ ଦେଖନ୍ତୁ। ପହଞ୍ଚି ସାରିଛୁ ଯେ ଆମ ଯୋଉ ନଈ ପାଖରେ। ତ ଆପଣମାନଙ୍କୁ ତ ସେପଟ ଭ୍ୟୁ ଦେଖେଇଥିଲି ଆଗଟା, ଆଉ ପଛର ଆପଣ ଭ୍ୟୁ ଦେଖନ୍ତୁ। ମାନେ ପାଣି ବହୁତ ସ୍ପିଡରେ ମାନେ ସୁଅ ଦଉଛି ଆଉ ମାନେ ଖରା ବି ପ୍ରବଳ ଜୋର ହେଉଛି। କିଛି ବି ଅନେଇ ହେଉନି, ଭିଡ଼ିଓ ବି ବନେଇ ହେଉନି ଆପଣମାନଙ୍କ ପାଇଁ। ଆଉ ତଥାପି ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ଆଉ ସେ ପାଖରେ ଟ୍ରାକ୍ଟର ଫାକ୍ଟର ସବୁ ବୁଡ଼ି ଯାଇଛି, କାହିଁକିନା ସେପଟ ଯେଉଁ ଏରିଆରେ ଯେଉଁ ଟ୍ରାକ୍ଟର ମାନେ ଆମ ଗାଁରେ ଯେତିକି ଟ୍ରାକ୍ଟର ଅଛି ସବୁ ବୁଡ଼ି ଯାଇଛି। ଆଉ ଆପଣଙ୍କୁ ପଛ ବ୍ୟାକଗ୍ରାଉଣ୍ଡ କ୍ୟାମେରା କରି ଦେଖାଉଛି, ପଛ ବ୍ୟାକଗ୍ରାଉଣ୍ଡ କ୍ୟାମେରା ଆପଣଙ୍କୁ କରୁଛି। ଆପଣମାନେ ଲାଷ୍ଟ ଯାଇ ଦେଖନ୍ତୁ ଆଉ ମଜା ଉଠାନ୍ତୁ। ଯେତିକି ମଜା ତ ଉଠେଇବା କଥା ଉଠାନ୍ତୁ, ଯେତିକି କଷ୍ଟ ତ ହେଉଛି ହେଉଛି। ଆଉ ଆପଣମାନଙ୍କୁ ଦେଖାଉଛି ପଛ ବ୍ୟାକଗ୍ରାଉଣ୍ଡ କରିକି। ଦେଖିବା କେତେ ଜୋରରେ ସୁଅ ଚାଲିଛି ଏବେ। ଏବେ ଅତି କମରେ ବହୁତ ସ୍ପିଡ଼ରେ ସୁଅ ଚାଲିଛି, ବହୁତ ସ୍ପିଡ଼ରେ ବି ପାଣି ବି ହେଉଛି। ସାଙ୍ଗମାନେ ଆମର ଡଙ୍ଗାରେ ଚଢ଼ୁଛନ୍ତି ଆଉ ଆମର ଜଟିଆ ବି ଏଠି ଠିଆ ହେଇଛନ୍ତି। ଆଉ ପାଣି ବହୁତ ସ୍ପିଡ଼ରେ ଚାଲିଛି। ଆମେ ସାଙ୍ଗମାନେ ଏତିକିର ଭିଡ଼ିଓ ବନେଇ ପାରିବୁ, ଆଉ ବେଶୀର ସମୟ ଭିଡ଼ିଓ ବନେଇ ପାରିବୁନି। ଆଉ ଫେର ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ହିନ୍ଦ, ଜୟ ଭାରତ। ଯଦି ଏ ଭିଡ଼ିଓ ଆଇଛନ୍ତି, ଫାଷ୍ଟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଯାଇକି ନେଇକି ଆସିବି ଏ ପାଣି ବିଷୟରେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଫାଷ୍ଟ ଯେଉଁ ଭିଡ଼ିଓ ଗୁଡ଼ା ବନେଇବେ, ଆପଣମାନଙ୍କୁ ନୋଟିଫିକେସନ୍ ଫାଷ୍ଟ ହିଁ ପହଞ୍ଚିବ। ଆଉ ଯାଉଛି, bye bye, tata, see you. ଫେର ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ହିନ୍ଦ।